ଅବସରପ୍ରାପ୍ତ କୋଟିପତି ଡ୍ରାଇଭରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଜଣେ ଅବସରପ୍ରାପ୍ତ ଡ୍ରାଇଭର ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଭିଜିଲାନ୍ସ ଟିମ୍ ଆଜି ସକାଳୁ ଚଢ଼ାଉ ଜାରି କରିଛି। ତେବେ ଭିଜିଲାନ୍ସ ଚାଲରେ ଅବସରପ୍ରାପ୍ତ ଡ୍ରାଇଭର କଳାହାଣ୍ଡି ଜିଲ୍ଲା ଇନ୍ଦ୍ରବତୀ ଜଳ ପ୍ରକଳ୍ପର ଅବସରପ୍ରାପ୍ତ ଡ୍ରାଇଭର ରମେଶ ପଣ୍ଡାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଏକାସାଙ୍ଗେ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଧର୍ମଗଡ଼ରୁ ଯୋଡ଼ିଛନ୍ତି ପ୍ରତିନିଧି ଚନ୍ଦ୍ରଧ୍ୱଜ ଲହଜଲ ଅଛନ୍ତି। ତେବେ ଚନ୍ଦ୍ରଧ୍ୱଜ, ଏଇନେ ଅଧିକ ଅପଡେଟ୍ କ'ଣ ରହିଛି? ଆୟ ବହିର୍ଭୂତ ସମ୍ପତ୍ତି ତ ରହିଛି, ଯେଉଁଥିପାଇଁ କି ଚଢ଼ାଉ ଜାରି ରହିଛି। ତେବେ କେତୋଟି ଟିମ୍, ଯଦି କହିବା ଭିଜିଲାନ୍ସର କେତୋଟି ଟିମ୍ ଏକା ସାଙ୍ଗରେ ଚଢ଼ାଉ ଜାରି ରଖିଛନ୍ତି? ହଁ, ତିନିଟା ଟିମ୍ ଜୟପୁର, ନୂଆପଡ଼ା ଏବଂ କଳାହାଣ୍ଡି ଟିମ୍ ତାଙ୍କୁ ଜାରି ରଖିଛନ୍ତି। ଆଉ ସେ ଡ୍ରାଇଭର 10 ଟଙ୍କିଆ କଣ୍ଟରରେ ଦେଇକି ସେ ଭୟାବହ ସମ୍ପତ୍ତି ବହୁତ ରଖିଛନ୍ତି। ଆଉ ଆନନ୍ଦ ଭବନ ଗୋଟେ ଅଛି ତାଙ୍କର, ଆଉ 22 ଲକ୍ଷର ଗୋଟେ ଗାଡ଼ି ଅଛି, ବର୍ତ୍ତମାନ ଏବେ 2 ମାସ ହେଇଛି କିଣିଛି। ଆଉ ସେ ବର୍ତ୍ତମାନ ତାର ତଦନ୍ତ ସୁନା ବହୁତ ଅଛି ବୋଲି ଭିଜିଲାନ୍ସ ଟିମ୍ କହୁଛନ୍ତି, ବର୍ତ୍ତମାନ ଜାରି ରହିଛି। ଚନ୍ଦ୍ରଧ୍ୱଜ, ଜାଣିବା ପାଇଁ ଚାହିଁବା ପାଖାପାଖି କେତୋଟି ସ୍ଥାନରେ ଏଇ ଚଢ଼ାଉ ଜାରି ରହିଛି? ତାଙ୍କର 3 ଶହ ସ୍ଥାନରେ ନିହାତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଧ୍ୱଜ ଆପଣଙ୍କ ସମସ୍ତ ସୂଚନା ପାଇଁ।